ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ନୂଆ ତରିକାରେ ପଣସ ଓ ବୁଟ ଡାଲି ତରକାରୀ। ପ୍ରଥମେ ବୁଟ ଡାଲି, ପଣସ, ଆଳୁକୁ ଦୁଇଟି ସିଟି ଦେଇଦେବା। ସେଥିରେ ଲୁଣ, ହଳଦୀ, ପାଣି ଦେଇ ସିଟି ଦେଇ ପ୍ରେସର କୁକରରେ ଦୁଇଟି ସିଟି ଆସି ସାରିଲା ପରେ ତରକାରୀ ପାଇଁ ମସଲା ତିଆରି କରିବା। ଫାଷ୍ଟ ନେବା ଗୋଟେ ପିଆଜ, ରସୁଣ, ଟମାଟୋ, ସବୁକୁ ଫାଇନଲି ଚପ୍ କରିନେବା। ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ କଞ୍ଚା ଲଙ୍କା ଦେବା, ସୋରିଷ ତେଲ ଦେବା, ହାଲକା ଟିକେ ଚିନି ଦେବା ତରକାରୀର କଲର୍ ଆସିବା ପାଇଁକା। ସେଥିରେ ସମସ୍ତ ପ୍ରକାର ଗୋଟା ଗରମ ମସଲା ଦେବା। ଗରମ ମସଲା ଟିକେ ଫୁଟି ଆସିଲେ ସେଥିରେ ପିଆଜ ଦେବା। ପିଆଜକୁ ହାଲକା ଲାଲ କରି ଭାଜିବା। ପିଆଜଟି ହାଲକା ଲାଲ ହୋଇ ଭାଜି ଆସିଲେ, ହାଲକା ହାଲକା ଭାଜି ଆସିଲେ ସେଥିରେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ସବୁ ପ୍ରକାର ମସଲା ଦେଇ କଷିବା ଓ ଟମାଟୋକୁ ଲାଷ୍ଟରେ ଦେଇ ଭଲସେ କଷିବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ସମସ୍ତ ମସଲାକୁ କଷିବା। ସେଥିରେ ଅଳ୍ପ କସ୍ତୁରୀ ମେଥି ଦେଇ ମଧ୍ୟ କଷିବା। ମସଲାକୁ ଭଲସେ କଷି ସାରିଲା ପରେ ଦେଖିବେ, ସେଥିରୁ ତେଲ ଛାଡ଼ି ଛାଡ଼ି ଆସୁଛି। ତାପରେ ସିଝେଇଥିବା ପଣସ, ବୁଟ ଡାଲିକୁ ସେଥିରେ ଢାଳିବା। ଟିକେ ଫୁଟି ଆସିଲା ପରେ ସେଥିରେ ଗରମ ମସଲା ଦେଇ ପ୍ରିପେୟାର କରିଦେବା ଆମର ବୁଟ ଡାଲି।